ସେମାନେ ଅଭିଯୋଗ କରୁଥିଲେ ଯେ ସରକାର ଠିକ ଭାବେ ଦେଇପାରୁନି ବୋଲି ଓଡ଼ିଶାରେ, କିନ୍ତୁ ଆଜି ବି ପିଏମ୍ କିଷାନ ଯୋଜନା ଯେଉଁ ଦେଉଛନ୍ତି ପ୍ରକୃତରେ ଚାଷୀମାନେ ବଞ୍ଚିତ ହେଉଛନ୍ତି। ନାମମାତ୍ର ଚାଷୀ ହେଲା ସେମାନେ ହେଉଛନ୍ତି, ଯେଉଁମାନେ ଯେଉଁମାନେ ଚାଷୀ ଅଛନ୍ତି ତାଙ୍କ ଜମିହୀନ ଅଛନ୍ତି ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା କଥା, ଅନେକ ଚାଷୀକୁ ପୁଣି ଅନ୍ତର୍ଭୁକ୍ତ କରିବେ। ଆଉ ଚାଷୀଙ୍କର ଯେ ଯେଭଳି ଭାବରେ ପିଏମ୍ କିଷାନରେ ଦେଉଛନ୍ତି 2003 ଯାହା ଦେଉଛନ୍ତି, ଚାଷୀକୁ କୂଳକୁ ଯଦି ଉନ୍ନତ କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର ବା ରାଜ୍ୟ ସରକାର, ଚାଷୀକୁ ତା'ର ପ୍ରାପ୍ୟ ଭଲ ଭାବରେ ଦେବା ଉଚିତ। ଏଇଟା ଟୋକେନ୍ ମଣି ନ ଦେଇକରି ସେମାନେ ପ୍ରକୃତରେ ଯଦି ରାଜ୍ୟ ଆଉ କେନ୍ଦ୍ର ଚାଷୀ ଯଦି ଭଲ ସ୍ଥିତିରେ ହେବେ ରାଜ୍ୟର ନାଁ ହେବ ଆଉ କେନ୍ଦ୍ରର ନାଁ ମଧ୍ୟ ନାଁ ହେବ। ତେଣୁ ନାମ ମାତ୍ର ଏଇ ଯେଉଁ ବର୍ତ୍ତମାନ କରୁଛନ୍ତି ସେଟା ମୁଁ ଭାବୁଛି ଆଖି ଠାର ଭାବରେ କରାଯାଉଛି। ପ୍ରକୃତ ଚାଷୀମାନଙ୍କର ପ୍ରାପ୍ୟ ସେମାନେ କେମିତି ଆଗକୁ ବଢ଼ିବେ, ସେମାନେ କେମିତି ତାଙ୍କର ସମୃଦ୍ଧି ହେବ ତାକୁ ଧ୍ୟାନ ଦେବା ଦରକାର। ନାଇଁ ଭାବୁଛନ୍ତି ଏ ଯେଉଁ ପିଏମ୍ କିଷାନ ଆଜି ଦିଆଯାଉଛି ସେଥିରେ ଯେଉଁମାନେ ଅଭିଯୋଗ ଆସୁଥିଲା ସେ ସବୁ ଆଡ୍ରେସ୍ ହେଇଥିବ ନା ବିଜେପି ସରକାର ଦ୍ୱାରା ସ୍ପଷ୍ଟ ଆଣିବା ଦରକାର ଯେ କ'ଣ ଅସୁବିଧା କ'ଣ ହେଉଛି? ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଚାଷୀମାନଙ୍କ ପାଇଁ ଅନେକ ଚାଷୀ ଅଛନ୍ତି ବଞ୍ଚିତ ହେଇଛନ୍ତି, ପୁଣି ତାଙ୍କୁ ଯୋଡ଼ିବା ଦରକାର। ଆଉ ଓଡ଼ିଶା ଚାଷୀଙ୍କୁ ଉନ୍ନତି କରିବା ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ୍ ବା ସ୍ୱତନ୍ତ୍ର ଚାଷୀଙ୍କର ବିକାଶ କରିବା ଦରକାର। ଇଏ ଯେଉଁ ଟୋକେନ୍ ମଣି ନ ଦେଇକରି ସେମାନଙ୍କୁ କେମିତି ପ୍ରକୃତରେ ସେମାନେ ସମୃଦ୍ଧି ହେବ, ଚାଷ କୂଳ କେମିତି ଆଗକୁ ବଢ଼ିବ, ଆଉ ସେମାନେ ଯେ ରାଷ୍ଟ୍ର ସମୃଦ୍ଧି କରିବେ ରାଜ୍ୟର ସମୃଦ୍ଧି କରିବେ ସେମାନଙ୍କୁ ଭଲ ଭାବରେ ବର୍ତ୍ତମାନ ଯେଉଁ ଦେଉଛନ୍ତି ପିଏମ୍ କିଷାନରେ ପୁଣି ସେମାନେ ଯେଉଁ ବଞ୍ଚିତ ହେଇଛନ୍ତି ସେମାନଙ୍କୁ ଯୋଡ଼ିବା ଦରକାର। ଠକୁଛନ୍ତି ଗୋଟେ କଥା ହେଲା, ଆପଣମାନେ କାଲି ଅଭିଯୋଗ କରୁଥିଲେ ରାଜଭବନଟା ଗୋଟେ ୱାର୍ ରୁମ୍ ପାଲଟିଛି, ସେଠି ରାଜନୀତିର ହବ୍ ପାଲଟିଛି, ତ ଆଜି ଭେଙ୍କାନାଡୁ କହିଛନ୍ତି ଯେ ତାଙ୍କୁ ନେଇକି ଆପଣମାନେ ରାଜନୀତିକରଣ କରୁଛନ୍ତି ଏବଂ ରାଜନୀତି ରଙ୍ଗ ଦେଉଛନ୍ତି, ଦିଅନ୍ତୁ ନାହିଁ ବୋଲି କହିଛନ୍ତି। କୌଣସି ଉପରାଷ୍ଟ୍ରପତି ଏକ୍ସ ଉପରାଷ୍ଟ୍ରପତି ହିସାବରେ ତାଙ୍କ ପ୍ରୋଟୋକଲ୍ ହିସାବରେ ଆସିଥିଲେ, ବର୍ତ୍ତମାନ କୌଣସି ରାଜ୍ୟର ରାଜଭବନ କୌଣସି ଦଳର ୱାର୍ ରୁମ୍ ହିସାବରେ କାର୍ଯ୍ୟ କରିବା ନ ଦରକାର। ବର୍ତ୍ତମାନ ମୁଁ ଯାହା ଦେଖୁଛୁ ଅତୀତରେ ଏଭଳି କିଛି ହେଇନଥିଲା, ଇଏ ସରକାର ସମୟରେ ଆସିଲା ପରେ ରାଜ୍ୟ ଆଉ କେନ୍ଦ୍ର ରାଜ୍ୟପାଳଙ୍କର ରାଜଭବନକୁ ଗୋଟେ ୱାର୍ ରୁମ୍ କରି ମାନେ ଝାଡ଼ଖଣ୍ଡର ନିୟନ୍ତ୍ରଣ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ ଇଏ ଗୋଟେ ଦୁର୍ଭାଗ୍ୟଜନକ। ଆଉ ଯେଉଁ ସଫେଇ ଦେଉଛନ୍ତି, ଯଦି ସେ ଯଦି ନିଶ୍ଚିତ ଭାବେ ତାଙ୍କୁ ଯଦି ଆସିଲେ ରାଜ୍ୟର ଅତିଥି ହେବେ ମଜା ନାହିଁ, କିନ୍ତୁ ସେଇଠି ଆପଣଙ୍କର ଯେଭଳିକି ଆପଣଙ୍କର ଝାଡ଼ଖଣ୍ଡର ଯେଉଁ ୱାର୍ ରୁମ୍ କରି ତାକୁ ସେ ଯେଉଁ ପରିଚାଳନା କରୁଥିଲେ ତାହା ଗୋଟେ ଦୁର୍ଭାଗ୍ୟଜନକ। ଆଜ୍ଞା, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଶିଳ୍ପକୁ ନେଇକି ଯେଉଁଭଳି ଭାବରେ ଜୁଏଲରାମକୁ ନାଲିଆ କେତେ କହୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 2 ଦିନ ଧରି ଯାଇଥିଲେ କିନ୍ତୁ ଏପଟେ ଶିଳ୍ପ ସଂସ୍ଥାକୁ ଧମକାଉଛନ୍ତି, ଆପଣ ଭାବୁଛନ୍ତି ଶିଳ୍ପାୟନ ନିବେଶକାରୀମାନେ ନିବେଶ କରିପାରିବେ ଏ ସରକାର ସମୟରେ? ରାଜ୍ୟରେ ଶିଳ୍ପାୟନ ହେବା ଦରକାର, କିନ୍ତୁ କୌଣସି ଏନକ୍ଲେଭ୍ କରିଦେଲେ ହେବ ନାହିଁ। କିନ୍ତୁ ଓଡ଼ିଶାରେ କଂଗ୍ରେସ ସରକାର ସମୟରେ ଯେଉଁଭଳି ଶିଳ୍ପାୟନ ପ୍ରତି ଜିଲ୍ଲାରେ ଆପଣ ଦେଖିବେ, ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ, ଆପଣ ଚୌଦ୍ୱାରରେ ଦେଖନ୍ତୁ, ଯେତେ କଳକାରଖାନା ଗଢ଼ି ଉଠିଥିଲା ସେ ବର୍ତ୍ତମାନ ବନ୍ଦ ହୋଇଯାଇଛି। ରାଜ୍ୟ ସରକାର ଯେକୌଣସି ଏନକ୍ଲେଭ୍ କରିବା କରନ୍ତୁ, କିନ୍ତୁ ରାଜ୍ୟର ସମୃଦ୍ଧି, ରାଜ୍ୟର ଯେଉଁ ବେକାର ସଂଖ୍ୟା ବଢ଼ୁଛି ସେମାନଙ୍କର କେମିତି ଦୃଷ୍ଟି ରଖିକରି କିନ୍ତୁ ରାଜ୍ୟକୁ ଯଦି ମଙ୍ଗଳ କରିବାକୁ ଚାହିଁବେ, ଆଉ ଗୋଟିଏ ତ କେଉଁଠି ଏନକ୍ଲେଭ୍ କରିଦେବେ ଆପଣ ବହୁତ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଅତୀତ ଦିନ ମାନଙ୍କରେ ନିବେଶକାରୀ ଆସିବା ପାଇଁ ଯଦି ଜୁଏଲ କହୁଛନ୍ତି ଯେ ନିବେଶ କରିବା ପୂର୍ବରୁ ଆପଣ ସେ ଲୋକାଲ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ଦରକାର, ସଂଶ୍ଲିଷ୍ଟ କରିବା ଦରକାର। ନାଇଁ ନାଇଁ, ରାଜ୍ୟ ସରକାର ତା'ର ଆଭିମୁଖ୍ୟ ରଖନ୍ତୁ, ଯେଉଁ ନିବେଶକାରୀ ଆସିବେ ରାଜ୍ୟ ସରକାର କେତେ ତାଙ୍କୁ ବଳ ଦେବେ, ଆଉ ସେ ତାଙ୍କୁ କେତେ ଦୂର ବଢ଼ାବା ଦେବେ, ଆଉ ଓଡ଼ିଶାର ଯେଉଁ ବେକାର ସଂଖ୍ୟା ବଢ଼ୁଛି ବା ସେମାନଙ୍କର ନିଯୁକ୍ତି ପାଇଁ ରାଜ୍ୟ ସରକାର ତା'ର କ୍ଲିୟର ସେମାନେ କରନ୍ତୁ, ଆଉ ସେ କହିଦେଲେ ହେବନି, ସେମାନେ କାର୍ଯ୍ୟକାରୀ ଦରକାର, ଆଉ ଏ ଅଞ୍ଚଳରେ ପୁନିବେଶ ଆସିବା ଦରକାର, ଯେହେତୁ ରାଜ୍ୟ ସରକାର
ଭାବନା ମଧ୍ୟ କ୍ଲିୟର ହବା ଦରକାର। ସାର ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ବିଜେପି ସରକାରକୁ ଚାରି ଜଣ ଚଳାଉଛନ୍ତି ବୋଲି ବିଜେଡି ଅଭିଯୋଗ କରୁଛି। ଆପଣ ଶୁଣିଥିବେ ମୋର ବକ୍ତବ୍ୟ ବିଧାନସଭାରେ ମଧ୍ୟ ମୁଁ କହିଥିଲି, ଓଡ଼ିଶା ରାଜ୍ୟ ସରକାର ତାକୁ କିଏ ନିୟନ୍ତ୍ରଣ କରୁଛନ୍ତି, ନା ପିଏମ୍ ଅଫିସ୍ କରୁଛି, ନା ଆର୍ଏସ୍ଏସ୍ କରୁଛି, ନା ଆହୁରି କିଏ କରୁଛି, ନା ଅଫିସର କିଏ କରୁଛନ୍ତି। ଇଏ ଏଭଳି ତ ବର୍ତ୍ତମାନ ରାଜ୍ୟ ସରକାର ଯାହା ଆପଣ ଦେଖୁଛନ୍ତି, ଲୋକଙ୍କ ପାଇଁ ଆସିଛୁ କରୁଛନ୍ତି, ଲୋକଙ୍କର ହିତ ପାଇଁ ରାଜ୍ୟ ସରକାର କେତେ ତତ୍ପରତା ଅଛି ଆପଣମାନେ ତ ଅନୁମୟ କରିପାରୁଥିବେ। ଆପଣ ନିଜେ ଜାଣିପାରୁନାହାନ୍ତି କାହାର ନିର୍ଦ୍ଦେଶରେ କାହାର ଇଙ୍ଗିତରେ ସେ ପରିଚାଳିତ ହେଉଛି। ସାର୍ ଆଉ ଗୋଟେ ନାଇଁ, ମୁଖ୍ୟମନ୍ତ୍ରୀ ତ ଚଳାଇବା ପାଇଁ ଆମେ ତ ଚାହୁଁଛୁ ସେ ଚଳାଇବା ଦରକାର, କିନ୍ତୁ ତାଙ୍କର ନିୟନ୍ତ୍ରଣରେ ନାହିଁ, ଅନ୍ୟ ଲୋକେ ନିୟନ୍ତ୍ରଣ କରୁଛନ୍ତି। ସାର୍ ଆଉ ଗୋଟିଏ 75 ଦିନ ପୁରିଗଲାଣି ଆପଣଙ୍କ ପିସିସି ମୁଖିଆ ପଦ ଖାଲି, କିନ୍ତୁ କାହିଁକି ମିଳୁନି, କାହିଁକି ସେଟା ହେଉଛି ଆମ ହାଇକମାଣ୍ଡର ନିଷ୍ପତ୍ତି। ସେ ଖୁବ୍ କମ୍ ଦିନ ଭିତରେ ଓଡ଼ିଶାର ସ୍ୱାର୍ଥର କି ନିଶ୍ଚିତ ଭାବେ ତାଙ୍କର ଧ୍ୟାନ ଦେବେ, ହାଇକମାଣ୍ଡ ଯାହା ନିଷ୍ପତ୍ତି ଅନ୍ୟ ରାଜ୍ୟରେ ଘୋଷଣା ହୋଇଗଲାଣି ୱେଷ୍ଟବେଙ୍ଗଲ ଆଉ ନିର୍ବାଚନ। ଆପଣ ଏବେ ପିସି ସଭାପତି, ମୋର ତ ସେଲ୍ଫି ଅଛି ଆଉ ବର୍ତ୍ତମାନ ତ ମୋତେ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ମୁଁ ଭାବୁଛି ଓଡ଼ିଶା ପାଇଁ ଖୁବ୍ କମ୍ ଦିନ ଆପଣ ହେଲେ ଭଲ ହେବ କି।